ଦର୍ଶକ ବନ୍ଧୁ, ମୁଁ ସହଦେବ ସ୍ୱାଇଁ ମୋର ଏହି ସ୍ୱାସ୍ଥ୍ୟ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ଅନ୍ଧକାରକୁ ଦୂରେଇ ଦେଇ ନୂତନ ଆଲୋକରେ ଆଲୋକିତ କରୁ, ଏତିକି ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆଶା କରୁଛି ଆପଣ ଏଇ ଦୀପାବଳିକୁ ଅତି ସୁରକ୍ଷିତ ଭାବେ ପାଳନ କରିବେ। ତେବେ ଆଜିର ପ୍ରସଙ୍ଗରେ ଆମେ ଜାଣିବା, ଯଦି ଅସାବଧାନତା ହେତୁ ହାତ କିମ୍ବା ଶରୀରର କୌଣସି ସ୍ଥାନ ପୋଡ଼ିଯାଏ, ତେବେ ପ୍ରାଥମିକ ଅବସ୍ଥାରେ କିଭଳି ଭାବରେ ଘରୋଇ ଚିକିତ୍ସା ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଯଦି ହାତରେ କୌଣସି କାରଣରୁ ନିଆଁ ଲାଗିଗଲେ ତୁଳସୀ ପତ୍ର ଛେଚି ଲଗାଇ ପାରିବେ। ଏହା ଜଳାପୋଡ଼ାରୁ ମୁକ୍ତି ଦେବା ସହ ସଂକ୍ରମଣର ଆଶଙ୍କା କମାଇଥାଏ ଏବଂ ପୋଡ଼ା ଦାଗ ରହିବାକୁ ଦିଏ ନାହିଁ। ସେହିଭଳି ନଡ଼ିଆ ତେଲ ମଧ୍ୟ ବହୁତ ଉପକାରୀ। ତେବେ ରନ୍ଧା ନଡ଼ିଆ ତେଲ ହୋଇଥିଲେ ଆହୁରି ଭଲ। ଏହା ଜଳାପୋଡ଼ା କମ୍ କରିବା ସହ ଦାଗ ହେବାରୁ ସୁରକ୍ଷା ଦେଇଥାଏ। କିମ୍ବା ହାଲକା ପୋଡ଼ି ଯାଇଥିଲେ ଆଳୁ ବଟା ଆପଣ ଲଗାଇ ପାରିବେ। ଏହା ଆଣ୍ଟି ଇନଫ୍ଲାମେଟୋରୀ ହେବା ସହ ଥଣ୍ଡା ଅନୁଭବ ହୋଇଥାଏ। ପୋଡ଼ା ଜାଗାରେ ଗାଜର ବଟା ଆପଣ ମଧ୍ୟ ଲଗାଇ ପାରିବେ। ଏହା ବହୁତ ଆରାମ ଦେଇଥାଏ। ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣରେ ଭରପୁର ଘି କୁଆଁରୀ। ଏହା ରକ୍ତ ସଞ୍ଚାଳନ ବଢ଼ାଇବା ସହ ଜୀବାଣୁ ସଂକ୍ରମଣ ରୋକିବାରେ ବି ସହାୟକ ହୋଇଥାଏ। ଘି କୁଆଁରୀ ରସ ପୋଡ଼ା ସ୍ଥାନରେ ଲଗାଇଲେ ଦ୍ରୁତ ବେଗରେ ଉପଶମ ହୋଇଥାଏ ବା ଭଲ ହୋଇଥାଏ ଏବଂ ଦାଗ ମଧ୍ୟ ରହେ ନାହିଁ। ତେବେ ଯଦି ଅଧିକ ପୋଡ଼ି ଯାଇଥାଏ, ଧ୍ୟାନ ଦେବେ, ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।